ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ଆମର ଏ ଓଡ଼ିଆ ନାରୀ ଚ୍ୟାନେଲ ଆପଣମାନଙ୍କ ପାଇଁ ନେଇକି ଆସିଛି କବିତାଟିଏ। କବିତାଟିର ନାଁ ହେଲା କୋରୋନା। ଦୟାକରି ଏ କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ କବିତାଟିର ସାରାଂଶକୁ ପାଳନ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜାଗୃତ କରନ୍ତୁ। ଏଥର ଶୁଣନ୍ତୁ ଆମର ଏ କବିତାଟିଏ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବିଦେଶରୁ ଆସିଛି ନୂଆ ରୋଗଟି, ତା ବିଷୟରେ ଜାଣନ୍ତୁ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବିଦେଶରୁ ଆସିଛି ନୂଆ ରୋଗଟି, ତା ବିଷୟରେ ଜାଣନ୍ତୁ। ଲୋକଙ୍କୁ ସତର୍କ କରାନ୍ତୁ, ଲୋକଙ୍କୁ ସତର୍କ କରାନ୍ତୁ। ରୋଗଟିର ନାଁ କୋରୋନା, ତା କଥା ଶୁଣି ଲୋକ ଡରନ୍ତୁ। ରୋଗଟିର ନାଁ କୋରୋନା, ତା କଥା ଶୁଣି ଲୋକ ଡରନ୍ତୁ। ଲକଡାଉନରେ ଘରେ ରୁହନ୍ତୁ, ଲକଡାଉନରେ ଘରେ ରୁହନ୍ତୁ, କୋରୋନାରୁ ରକ୍ଷା ପାଆନ୍ତୁ, କୋରୋନାରୁ ରକ୍ଷା ପାଆନ୍ତୁ। ସରକାରଙ୍କର ମାନ ରଖନ୍ତୁ, ଡର ରଖି ସାବଧାନ ହୁଅନ୍ତୁ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବିଦେଶରୁ ଆସିଛି ନୂଆ ରୋଗଟି, ତାକୁ ଦେଖି ଭୟ କରନ୍ତୁ। ଲୋକମାନଙ୍କଠୁ ଦୂରତ୍ୱ ବନେଇ ରଖନ୍ତୁ, ଲୋକମାନଙ୍କଠୁ ଦୂରତ୍ୱ ବନେଇ ରଖନ୍ତୁ। ବାହାରୁ ଆସୁଥିବା ଲୋକଙ୍କୁ ଚେକଅପ୍ କରିବାକୁ ପଠାନ୍ତୁ। ଭୋକ ଉପାସରେ ରହୁଥିବା ଲୋକଙ୍କୁ ସହାୟତା କରନ୍ତୁ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବିଦେଶରୁ ଆସିଛି ନୂଆ ରୋଗଟି, ତା ବିଷୟରେ ଜାଣନ୍ତୁ। ଡକ୍ଟରଙ୍କ କଥା ମାନନ୍ତୁ, ଡକ୍ଟରଙ୍କ କଥା ମାନନ୍ତୁ। ମହାମାରୀ ଅଟେ କୋରୋନା, ତାଠୁ ବଞ୍ଚିକି ରୁହନ୍ତୁ। ମହାମାରୀ ଅଟେ କୋରୋନା, ତାଠୁ ବଞ୍ଚିକି ରୁହନ୍ତୁ। ଲକଡାଉନର ପାଳନ କରନ୍ତୁ, ଲକଡାଉନର ପାଳନ କରନ୍ତୁ। ସରକାରଙ୍କର କହିଥିବା କଥା ମାନନ୍ତୁ, ସରକାରଙ୍କର କହିଥିବା କଥା ମାନନ୍ତୁ। 5 ତାରିଖ ରାତି 9ଟା ବେଳେ ଘର ଆଗରେ ଦୀପଟିଏ ଲଗାନ୍ତୁ। 5 ତାରିଖ ରାତି 9ଟା ବେଳେ ଘର ଆଗରେ ଦୀପଟିଏ ଲଗାନ୍ତୁ। ମା ଭାରତୀକୁ ପ୍ରାର୍ଥନା କରନ୍ତୁ, ମା ଭାରତୀକୁ ପ୍ରାର୍ଥନା କରନ୍ତୁ। କୋରୋନାକୁ ଭଗାନ୍ତୁ, କୋରୋନାକୁ ଭଗାନ୍ତୁ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବିଦେଶରୁ ଆସିଛି କୋରୋନା, ତାକୁ ଦେଖି ଭୟ କରନ୍ତୁ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବିଦେଶରୁ ଆସିଛି କୋରୋନା, ତାକୁ ଦେଖି ଭୟ କରନ୍ତୁ। ଆପଣମାନଙ୍କୁ ଆମର ଏ କବିତାଟିଏ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମର ଓଡ଼ିଆ ନାରୀ ଚ୍ୟାନେଲର ଆଗାମୀ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଆଉ ହଁ, ଅଧିକାରୁ ଅଧିକା ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।